ପିଲାମାନେ ଆଜି ଘରେ କହିଲେ ଯେ ଦହିବରା ଟିକେ ମା କରୁନ। ଆଳୁଦମ ଦହିବରା କେବେରୁ ଘରେ ଖିଆ ହେଇନି। ତାପରେ ବାହାର ବଜାର ଦହିବରା ଗୁଡ଼ା ଖାଇ ଖାଇ ବିରକ୍ତ ଲାଗିଲାଣି। ମୁଁ କହିଲି ହଉ ହେଲା, ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି, ଗୋଟେ ଗିନା ଚୋପା ଛଡ଼ା ବିରିକି ବତୁରେଇ ଦେଲି। ତାକୁ ଧୋଇ ଧାଇକିରି ତାକୁ ରାତି ସାରା ଘୋଡ଼େଇକିରି ରଖିଦେଲି। ରାତି ସାରା ବତୁରିଲା। ସକାଳୁ ଉଠିକିରି ତାକୁ କ'ଣ କଲି, ଜଗ୍ରେ ଦେଇଦେଲି। ଅଳ୍ପ ଟିକିଏ 2 ଚାମଚ ଖଣ୍ଡେ ପାଣି ଦେଇକିରି ବାଟିଦେଲି। ବାଟି ଦେଲା ପରେ କ'ଣ କଲି, ତାକୁ ଟିକେ ଫେଣିଲି। ଫେଣିକିରି ସେଥିରେ 2 ଚାମଚ ସୁଜି ଦେଇକିରି ଆଉ ଥରେ ମାନେ ତାକୁ ଫେଣିଲି। ଫେଣିକି ରଖିଦେଲି। ତାକୁ ଫେଣ ପୁରା ଜୋରରେ ହେଇଗଲା। ଜୋରରେ ହେଇଗଲା ପରେ ତାପରେ ମୁଁ ତାକୁ ବନ୍ଦ କଲି। ଆଉ ଗୋଟେ ଗାଙ୍ଗୁଲାରେ ଚୁଲିରେ ପାଣି ଗରମ କରିଥିଲି ଲିଟରଟେ। ସେଥିରେ ହିଙ୍ଗୁ ଅଧ ଚାମଚ, ଲୁଣ ଅଧ ଚାମଚ ପକେଇକିରି ଗୋଳେଇ ଦେଲି। ଏପଟେ ଗ୍ୟାସରେ କ'ଣ କଲି ନା, ଯେଉଁ ତେଲକୁ ଗରମ କରିକି ରଖିଥିଲି। ସେଥିରେ ଫେଣିକି ରଖିଥିଲି ବିରି, ତାକୁ କ'ଣ କଲି, ବିରି ବଟାକୁ ବରା ଛାଣିବା ଆରମ୍ଭ କଲି। ବରା ଆମର ସବୁ ମାନେ ରେଡ଼ି ହେଇଗଲା। ସବୁ ବରାକୁ ମୁଁ କ'ଣ କଲି, ଛାଣିବା ଶେଷ କରିକିରି ସେ ଲୁଣ ହିଙ୍ଗୁ ପାଣିରେ ସବୁ ବତୁରିବାକୁ ଛାଡ଼ିଦେଲି 10 ମିନିଟ୍ ଖଣ୍ଡେ। ଯେତେବେଳେ ତ ବରା କରିବ ଆଗ ହିଙ୍ଗୁ ପାଣିରେ ଦେବ, ଯଦି ତା'ର ବାସ୍ନାଟା ଭଲ ଆସେ। ସେଇଥିପାଇଁ ମୁଁ ଯେତେବେଳେ କରେ ପାଣି ଟିକେ ଉଷୁମ କରିଦେବି, ସେଥିରେ ବରାକୁ ପକାଇଦେବି। ବରା ବତୁରିଗଲା। ବର୍ତ୍ତମାନ ସବୁ ବରା ବତୁରିଗଲା। ମୁଁ ତାକୁ କ'ଣ କଲି, ଛୁଙ୍କ ଦେଇକିରି ଦହି ପାଣି ରଖିଥିଲି। ଦହି ପାଣିରେ ବରା ଗୁଡ଼ିକୁ ସବୁ ପକାଇକିରି 10 ମିନିଟ୍ ପୁଣି ଛାଡ଼ିଦେଲି। ତାକୁ ପୁଣି କ'ଣ କଲି ନା, ଆଉ ଗୋଟେ ଜାଗାକୁ ଚିପୁଡ଼ି ହାଲକା ଚିପୁଡ଼ିକି ବାହାର କରିଦେଲି। ତାପରେ ବରା ଆମର ରେଡ଼ି। ଆଉ ଗୋଟେ ପ୍ଲେଟ୍ରେ ଆମେ ତାକୁ ଶେଷ ଥର ପାଇଁ ସଜାଡ଼ିବା। ସବୁ ବରାକୁ ମୁଁ ଗୋଟେ ପ୍ଲେଟ୍ରେ ସଜାଡ଼ି ଦେଲି। ସେଥିରେ ଆଳୁ ମଟର ଘୁଗୁନି ଦେଇକିରି ତାକୁ ସଜାଡ଼ି ଦେଲି। ତାପରେ କରା ହେଇଥିଲା ଘରେ ଧଣିଆ ପୁଦିନା ଚଟଣି। ସେ ଚଟଣି ପକାଇଦେଲି। ଆଉ ଚଟଣି ନ ପଡ଼ିଲେ ତ ଭଲ ଲାଗିବନି। ତାପରେ ନାଲି ଲଙ୍କା ସସ୍ ଥିଲା, ତାକୁ ପକାଇଦେଲି। ତାପରେ ଜିରା ଲଙ୍କା ଗୁଣ୍ଡ ତ ଏମିତି ବି ସବୁବେଳେ ତିଆରି ହୁଏ ଡାଲମା ପାଇଁ, ତାକୁ ଟିକେ ପକାଇଦେଲି। ତାକୁ ନ ପକାଇଲେ ତ ବାସ୍ନା ହେବନି। ତାପରେ ଚାଟ୍ ମସଲା ବି ଆହୁରି ଭଲ ବାସ୍ନା, ତାକୁ ଟିକେ ପଡ଼ିଗଲା। ତାପରେ କଟା ପିଆଜ ରଖା ହେଇଥିଲା, ତାକୁ ଟିକେ ପକାଇଦେଲି। ତାପରେ ଧଣିଆ ପତ୍ର ପକାଇଦେଲି, କାଟିକି ରଖା ହେଇଥିଲା। ତାପରେ ସେଉ ପକାଇକିରି ମୁଁ ଶେଷ କରିଦେଲି। ଦେଖ ମୋର ଦହିବରା କେମିତି ସୁନ୍ଦର ଦିଶିଲା। ଆଉ ଏମିତି ମୋର ଦହିବରା ରେଡ଼ି। ମୋ ରେସିପିଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଶ୍ରୀରାମ।